ଇଏ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ इंडिया काटी दी अच्छा आगे ये जो बेटा एमडी ଅଛି हां ଏଇଟା କଣ ପାଇଁ ଦେଇଥିଲେ ଆଜ୍ଞା ଯେତେବେଳେ ଆମର ଭାରତକୁ ଆଜ୍ଞା ଚାଇନା हां ଯେତେବେଳେ ମାଗିଲେ ମାନେ ହଜାର ଯୋଉ ହାଣ୍ଡି ବାଡ଼େଇକି ଭାଙ୍ଗିଥିଲେ ମୁଁ ହେଇଟା अच्छा ଚିନି ଟିକେ आगे आगे ये जो चश्माটা ଚଷମାଟା କଣ ପାଇଁ ଦେଇଥିଲେ ଚଷମାଟା এইটা আখি শক্তি ପାଇଁ आगे ତାକୁ ତ ଯୋଦ୍ଧା ଦେଖିକି ସିଏ କହିଲେ ଆଙ୍କ ଆଖି ଖରାପ ହେବ ମେଡ଼ିକାଲଟା ଦେଇଥିଲେ ଆମ ପ୍ରଧାନ और ये जो ଆପଣଙ୍କ ବିରକ୍ତି ବଳ ଏତେ ଏଠି ଦେଖାଯାଉ ନାହିଁ ଯାହାପରେ ଆମେ ସିଧା କାଟି ଯାଉଛୁ ସେ କଣ ଚାଲେ ସେ ଚିଡ଼େଇ ଯାଉ ପକେଇବ